ଘର ଭାଇଙ୍କ ସହିତ କେମିତି ଦେଖା ହେଲା? ମାନେ ମନରେ କେବେ ସେମିତି ଗର୍ବ ଆସିଛି କି ମୁଁ ଜଣେ ଫେମସ୍ ଡାଇରେକ୍ଟର ଆକ୍ଟରଙ୍କର ମିସେସ୍? କିନ୍ତୁ ଅଫର୍ ଆସିଛି, ବହୁତ କିଛି ଅଫର୍ ଆସିଛି। ସେ ଗଲା ପରେ ମୁଁ ପୁରାପୁରି ଭାଙ୍ଗି ପଡ଼ିଥିଲି, ମୋର ଦେହ ମୋର ଲୋମ ଟାଙ୍କୁରି ଉଠୁଛି। ଆପଣ ଆଉ ହର ଭାଇ ବାବାଙ୍କର ବହୁତ ସାଇ ବାବାଙ୍କର ବହୁତ ବଡ଼ ଭକ୍ତ ଥିଲେ। ତ ବାବା ତାଙ୍କୁ ଦେଖା ଦେଇଥିଲେ ଏବଂ କହିଥିଲେ ଯେ କିଛି ହେବନି, ବ୍ୟସ୍ତ ମ୍ୟୁଜିକରେ ବି ମୁଁ ଥାଏ। ଆଜି ଆମ ସହିତ ଅଛନ୍ତି ଜଣେ ସୁଗୃହିଣୀ, କିନ୍ତୁ ଆପଣ ପରିଚିତ ହର ପଟ୍ଟନାୟକଙ୍କ ମିସେସ୍ ହିସାବରେ। ମୁଁ କହିଲି ୟେସ୍, ଦିସ୍ ଇଜ୍ ଲାଇଫ୍, ୱି ହାଭ୍ ଟୁ ଫେସ୍। ବର୍ତ୍ତମାନ ଯୁଦ୍ଧର ଡାକରା ଆସିଛି, ଆମକୁ ଯୁଦ୍ଧ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ତାଙ୍କୁ ବାହାରେ ବହୁତ ସମୟ ଦେବାକୁ ପଡ଼ୁଥିବ, ଆପଣ କେବେ ଇନସିକ୍ୟୁରିଟି ଫିଲ୍ କରିନାହାନ୍ତି? କିନ୍ତୁ ସିଏ ବି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଷ୍ଟାର୍ ଥିଲେ।